ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡିଓଟି ପୁରା ଇଣ୍ଟରେଷ୍ଟିଂ ହବାକୁ ଯାଉଛି। ଆଉ ଆଜିର ଭିଡିଓଟି କାହା ଉପରେ ହେଇଛି ନା ମୋ ନାନୀ ନିଶା ମହାରଣା ଉପରେ। ତ ଫ୍ରେଣ୍ଡସ୍, ଆଉ କାହିଁ ଡେରି କରିବା, ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିଦବା। ତ ଫ୍ରେଣ୍ଡସ୍, ମୋ ନାନୀ କି ଟିକେ ଧୂପ ଦୀପ ଦେଇ ବନ୍ଦାପନା କରି ଏଥର ତାକୁ ଡାକିବା ନା କଣ କହୁଛନ୍ତି? ତ ଠିକ ଅଛି ନାନୀ, ଏଥର ପଳେଇ ଆସ। ଏଇ ଯୋଉ ସରକାର ତଳକୁ କର ବୁବୁ। ନବୀନ ବାବୁ ଯେତେବେଳେ ଥିଲେ, ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ ସବୁ। ଓଡ଼ିଆ ଅସ୍ମିତା। ଓଡିଆ ଅସ୍ମିତା ଗାଣ୍ଡିରେ ପଶୁ ମ, ଚାଲ। ଏ ବାଳ, ମୋ ନାନୀ ଓଡିଆ ଅସ୍ମିତାକୁ ବି ଗାଣ୍ଡିରେ ପଶେଇ ସାରିଲାଣି। ତ ଫ୍ରେଣ୍ଡସ୍, ଆଜି ମୋ ନାନୀ ପୁରା ମାନେ ପୁରା ଭୋଲ୍ଟେଜରେ ଅଛି, କାହିଁକି ନା ସିଏ ନବୀନ ବାବୁ କି ମୋହନ ବାବୁ, ସେ କାହାକୁ ବି ଛାଡୁନି। ଦେଖ ଆଗକୁ ଭିଡିଓଟା କଣ ହଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏ ଭିଡିଓ ଗୋଟେ ସୁନ୍ଦର ଲାଇକ୍ କରିଦିଅନ୍ତୁ। ତ ଲାଇକ୍ କରିବେ ନା? ଓକେ, ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓଟି ଆମେ ଷ୍ଟାର୍ଟ କରିଦେବା। ଚ୍ୟାଲେଞ୍ଜ କରିକି ମୁଁ ଏବେ ଆଇଟମ ନାଚୁଛି। ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତଙ୍କୁ ଫାଡିକି ଥୋଇଦବ ଏ ନିଶା। ସତ କଥା, ଆଉ ମୋ ନାନୀର ଖାଲି ଟ୍ୟାଲେଣ୍ଟ ଗୁଡାକ ବୋହି ପଡୁଛି। ଆଉ ତା ଆଗରେ ସାହୁ ଭାଉଜ ହଉ କି ମାନେ ସେ ପଣ୍ଡା ମ୍ୟାଡାମ ହଉ, ତା ଆଗରେ କଣ? ଆରେ ଭାଇ, ମୋ ନାନୀର ଟ୍ୟାଲେଣ୍ଟ ନଥିଲେ ସିଏ କଣ ବାହାରକୁ ଯାଉଥାନ୍ତା ବିପି କରିବା ପାଇଁ? ତା ଦେହରେ ସେତିକି ଟ୍ୟାଲେଣ୍ଟ ପୁରା ମାନେ ଭରି ଭରି ହେଇକି ଅଛି ମୋ, ମାନେ ଏତେ ଭରି ହେଇକି ଅଛି, ଯଦି ନଇଁ ପଡିବ ପଛପଟୁ କମ ସେ କମ 100-200 ଖଣ୍ଡେ ବାହାରି ପଡିବ ସେ ଟ୍ୟାଲେଣ୍ଟ।